Hello everyone, good morning. ଦେଖନ୍ତୁ, ଏଠି ତ ଏବେ ଶୀତ ଦିନ ଚାଲିଛି। ଶୀତ ଦିନରେ ସମସ୍ତଙ୍କ ବାଡ଼ିରେ ତ କଖାରୁ ଫୁଲ ଫୁଟିଥାଏ। ତ ସେମିତି ଆମ ବାଡ଼ିରୁ ମୁଁ କିଛି କଖାରୁ ଫୁଲ ନେଇ ଆସିଲି। ତ ସେଇ କଖାରୁ ଫୁଲରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଆଇଟମ୍ଟା ବତେଇବି। ତ ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିପାରିବେ ମୁଁ କ'ଣ କରୁଛି। ଏଠି ଦେଖନ୍ତୁ, ମୁଁ କିଛି କଖାରୁ ଫୁଲ ବାଡ଼ିରୁ ନେଇ ଆସିଲି। ତାକୁ ଚୁନ ଚୁନ କରି କାଟିଦେଲି। ସେଥିରେ ଆଳୁ, କିଛି ଆଳୁ ବି ଚୁନ ଚୁନ କରି କାଟିଥିଲି ଆଉ କିଛି ବାଇଗଣ ମଧ୍ୟ କାଟିଥିଲି। କିଛି ବଡ଼ି ନେଇଥିଲି ଆଉ କିଛି ଆମ୍ବୁଲ ଆଉ ଟମାଟୋକୁ ନେଇଯାଇଥିଲି। ତାପରେ ମୁଁ କଡ଼ାଇ ବସାଇ ସେଥିରେ ତେଲ ପକାଇକି ଜିରା ଟିକେ ଫୁଟାଇଥିଲି। ତା ଦେହରେ ଆଳୁକୁ ମୁଁ ମାନେ ଭାଜିଥିଲି। ପୁରା ଆଳୁ ଚୁନ ଚୁନ ଯେହେତୁ କାଟିଥିଲି, ଭାଜିବା ଭିତରେ ଯେମିତି ଆଳୁ ସିଝିବ। ଦେଖନ୍ତୁ, ଏଠି ଲାଲ ଲାଲ ପଡ଼ିଗଲା ପରେ ମୁଁ ବାଇଗଣକୁ ପକାଇ ଦେଇଥିଲି, କାରଣ ବାଇଗଣଟା ଆରମ୍ଭରୁ ପକାଇଲେ ସିଏ କ'ଣ ହେବ ନା କଳା ପଡ଼ିଯିବ, ତରକାରୀଟା ଆଖିକୁ ଭଲ ଲାଗିବନି ଦେଖିବା ପାଇଁ। ତ ସେଥିପାଇଁ ତାପରେ ଏଠି କ'ଣ କରିବେ ନା ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇବେ। ତାପରେ ଏଠି ଲୁଣ ବି କିଛି ଆଡ଼୍ କରିବେ। ତାପରେ ଟିକେ ପାଣି ଦେଇଦେବେ। ପାଣି ଦେଇକି ଟିକେ ଘୋଡ଼େଇ ଦେବେ। କିଛି ସମୟ ଗଲା ପରେ ସେଥିରେ ଆପଣ ଯେଉଁ ବାଟିକି ରଖିଥିବେ ସୋରିଷ, ତାକୁ ସୋରିଷକୁ ଆଡ଼୍ କରିଦେବେ। ତାପରେ ଲୁଣ ଟିକେ ମୁଁ ପକାଇ ନଥିଲି, ଯେହେତୁ ମୁଁ ପୂର୍ବରୁ ଲୁଣ କଥା କହିଦେଲି, କିନ୍ତୁ ଲୁଣ ମୁଁ ପରେ ପକାଇଲି। ତାପରେ ତାକୁ ଆଉ ଟିକେ ପାଣି ଦେଇକିରି ଆପଣ ସୋରିଷ ଆଉ ସୋରିଷ ସିଝିଲା ଭଳିଆ ପାଣି ହିଁ ଦେବେ। ମୋର ତ ଖୁବ୍ କମ୍ କଖାରୁ ଫୁଲ ଥିଲା। ଆଉ ଦେଖନ୍ତୁ, ସୋରିଷ ସିଝିଗଲା, ମତଲବ ଫୁଟିଗଲା ପରେ ଆପଣ କଖାରୁର ଯେଉଁ ମୁଣ୍ଡି, ଫୁଲର ଯେଉଁ ମୁଣ୍ଡିଟାକୁ ପକାଇଦେବେ। ତ ମୁଣ୍ଡଟା ପକାଇ ଦେଇ ସାରିଲା ପରେ ସେଥିରେ କଖାରୁ ଫୁଲକୁ କ'ଣ କରିବେ ନା ଚୁନ ଚୁନ କରିକି ଯେଉଁ କାଟିକି ରଖିଥିବେ, ତାକୁ ଏମିତି 5 ମିନିଟ୍ ଘୋଡ଼େଇ ଦେଇକି, ଘୋଡ଼େଇ ଦେଲା, ଘୋଡ଼ା କାଢ଼ିକି ତାପରେ କଖାରୁ ଫୁଲଟାକୁ ଆପଣ ଚୁନ ଚୁନ କରି ପକାଇଦେବେ ଆଉ ଟମାଟୋକୁ ପକାଇଦେବେ। ଆମ୍ବୁଲକୁ ମଧ୍ୟ ଏଇଠି ପକାଇଦେବେ। ପକାଇ ସାରିଲା ପରେ ତାକୁ କ'ଣ କରିବେ ନା ଯେଉଁ ଖଡ଼ିକାରେ ଏମିତି କୁଟି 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 ଦେଇକିରି ତାକୁ ମୁଁ ଯେଉଁ ଟମାଟୋ ମୁଁ ବଡ଼ ବଡ଼ ସାଇଜ୍ କାଟିଦେଇଛି, ତାକୁ ଟମାଟୋ ଉପରେ ମିକ୍ସ କରିଦେବେ। ତ ଏଇଠି କମ୍ପ୍ଲିଟ୍ ହେଇଗଲା ମୋର କଖାରୁ ଫୁଲର ଚୁଡ଼ଚୁଡ଼ା। ଆଉ ଏଇଟା ପଖାଳରେ ଖାଇବା ପାଇଁ ବହୁତ ଟେଷ୍ଟି। ତେବେ ମୋ ଭିଡ଼ିଓ